ବାଘୁଆ କନୁଆ ଯାତ୍ରା ପଡ଼ିଆରେ ଆସିଗଲା ଧଉଳି ଆସିଗଲା ଜମାଇ ଦବା ପ୍ରଥମ ରଜନୀ ନାଟକ ସେଦିନର କଥା ମନେ ଅଛି ନା? ମନଟିଆନିଆ ଅଢ଼େଇ ଦିନିଆ ମିଛ ଏ ମମତା ସ୍ନେହ ଆଜି ଯୋଉ ଝିଅ ଭଲ ପାଉଅଛି କାଲି ଚାଲିଯିବ ମୋଡ଼ି ଦେଇ ମୁହଁ। ସେଦିନର କଥା ମନେ ଅଛି ନା? ଧଉଳି ହଲଚଲ କଲା ଆଜି ଚାଲନ୍ତୁ ଦେଖିବ ବାଘୁଆ କନୁଆ ଯାତ୍ରା ପଡ଼ିଆରେ ଧଉଳି ଗଣନାଟ୍ୟ ବବଲ କରିବ ଯେ ପ୍ରଥମ ରଜନୀ ନାଟକ ସେଦିନର କଥା ମନେ ଅଛି ନା? ଆଖିର ଭାଷାକୁ ବୁଝିପାର ବୋଲି ପାଇ ମୁଁ ତୁମକୁ ଭଲ, ମୋ ମନର ଭାଷା ବୁଝିବା ଆଗରୁ ମୋ ହୃଦୟ ଚୋରେଇ ନେଲ। ସେଦିନର କଥା ମନେ ଅଛି ନା? ବାଘୁଆ କନ୍ୟା ଯାତ୍ରା ପଡ଼ିଆରେ ଖେଳିଲା ଧଉଳି ଅଭିନୟ କରିବେ ଆକ୍ଟିଂ ମାଷ୍ଟର রানা পাটকর লোকনাথ লঙ্কা সফল জোড়ি উনা নমিতা অল্পম কুইন রাধা পুন্ডা বিশেষ আকর্ষণ ধৌଳି গণনাট্য প্রস্তুত করুছি 2 ঘটিকা পাই মেলোডি চিত্রহার वैशाली सबसे आइटम सनम तेरी कसम चलो देखिए धौली मेदिनी कंपीला